ମାନେ ଆଜି ଏକ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ସିଂହ ଓ ମୂଷା। ଗୋଟିଏ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେହି ଗୁମ୍ଫା ପାଖ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ଦିନକର କଥା, ସିଂହଟିଏ ଖରାବେଳେ ଗଛ ମୂଳେ ଶୋଇଥିଲା। ଠିକ୍ ସେହି ସମୟରେ ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ଏଥର ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ଗର୍ଜନ କଲା ଓ ମୂଷା ଛୁଆକୁ ଧରି ପକାଇ କହିଲା, ଦୁଷ୍ଟ ମୂଷା ଛୁଆ, ତୋର କ'ଣ ଟିକେ ଡର ଭୟ ନାହିଁ? ମୋ ଉପରେ ଦୌଡ଼ି ଦୌଡ଼ି କରି ଖେଳୁଛୁ, ମୁଁ ଆଜି ତତେ ମାରିଦେବି। କଥା ଶୁଣି ମୂଷା ଛୁଆଟି ଡରିଗଲା। ଥରି ଥରି ଡରି କହିଲା, ମହାରାଜ, ମୋର ଭୁଲ ହୋଇଛି, ଆଉ ଏଭଳି ଦୁଷ୍ଟାମି କେବେ କରିବି ନାହିଁ। ଦିନଟା ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। ସେ କହିଲା, ତୁ ଏଡ଼ିକି ଟିକେ ମୂଷା ଛୁଆ, ଫୁଙ୍କି ଦେଲେ ଉଡ଼ିଯିବୁ। ତୁ ପୁଣି କହୁଛୁ କ'ଣ ନା ମୋର ଉପକାର କରିବୁ? ହଉ ହଉ ଯା, ଆଜି ତତେ ଦୟାକରି ଛାଡ଼ିଦେଲି। ଆଉ ଦିନକର କଥା, ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ତାର ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ଖୁବ୍ ଜୋରରେ ଗର୍ଜନ କରି ଫାଶକୁ ଟାଣିଲା, ହେଲେ ଫାଶ ଛିଣ୍ଡିଲା ନାହିଁ। ସିଂହର ଗର୍ଜନ ମୂଷା ଛୁଆ ଶୁଣିଲା, ଆଉ ସିଂହ ପାଖକୁ ଆସି ତା ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକି ଟିକି କରି କାଟିଦେଲା। ସିଂହଟି ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ଖୁବ୍ ଖୁସି ହେଲା। ମାନେ ଗପରୁ କ'ଣ ଶିଖିଲ? କାହାକୁ ଛୋଟ ମାନିବା ଉଚିତ ନୁହେଁ।